ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ। ମୁଁ ପୂଜା, ପୂଜାସ୍ କିଚେନ୍ ଆଣ୍ଡ ଡିଲାଇଟଫୁଲ୍ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଫ୍ରେଣ୍ଡସ୍, ବିଗତ 4 ମାସ ହେଲାଣି ଯେଉଁ କରୋନା ଭାଇରସ୍ ଦ୍ୱାରା ଆମେ ବହୁତ ବ୍ୟସ୍ତ ବିବ୍ରତ ହୋଇସାରିଲେଣି, ବହୁତ ଅସୁବିଧାର ବି ସମ୍ମୁଖୀନ କରିସାରିଲେଣି ଆଉ ବର୍ତ୍ତମାନ କରୁଛେ ବି। ଏଥିରୁ ରକ୍ଷା ପାଇବାର ଗୋଟିଏ ମାତ୍ର ସମାଧାନ ହେଉଛି ବର୍ତ୍ତମାନ ଇମ୍ୟୁନିଟି। ସାଧାରଣ ଥଣ୍ଡା, ଖାସ, ଜ୍ୱର, ଗଳା ପୋଡ଼ା, ମୁଣ୍ଡବିନ୍ଧା, ଦେହ ହାତ ଦରଜ କରିବା, ନାକରୁ ପାଣି ବାହାରିବା, ଏସବୁ ସାଧାରଣ ଯେଉଁ କମନ୍ ଫ୍ଲୁ, ଥଣ୍ଡାର ସିମ୍ପଟମ୍ସ ଅଛି, ଏସବୁ ସମ୍ପୂର୍ଣ୍ଣ ଭାବେ କରୋନା ଭାଇରସର ସିମ୍ପଟମ୍ସ ସହିତ 100% ସମାନ ରହୁଛି ବା ମେଳ ଖାଇଯାଉଛି। ତ ଏସବୁରୁ ରକ୍ଷା ପାଇବା ପାଇଁ ମୁଁ କିଛି ଟିପ୍ସ ପ୍ରିପେୟାର କରିଛି, ସାତଟି ଟିପ୍ସ ପ୍ରିପେୟାର କରିଛି, ଯାହାକି ପ୍ରତ୍ୟେକଙ୍କ ଘରେ, ପ୍ରତ୍ୟେକଙ୍କ କିଚେନରେ ସହଜରେ ଉପଲବ୍ଧ ହୋଇପାରିବ। ତ ଚାଲନ୍ତୁ ଜାଣିନେବା ଟିପ୍ସ ଗୁଡ଼ିକ। ଟିପ୍ସ ନମ୍ବର 1 ହେଉଛି ଯୋଗ ଆଣ୍ଡ ପ୍ରାଣାୟାମ। ପ୍ରତ୍ୟେକ ଦିନ ଯୋଗ ବ୍ୟାୟାମ କରନ୍ତୁ। ଧନୁରାସନ, ଅର୍ଦ୍ଧଚକ୍ରାସନ, ବାଲାସନ, କପାଳଭାତି ପ୍ରାଣାୟାମ ଏସବୁ କରନ୍ତୁ, ଯାହାଦ୍ୱାରା କି ମାନସିକ ସନ୍ତୁଳନ ସ୍ଥିର ରହିବ, ସୁସ୍ଥ ରହିବ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବାରେ ସାହାଯ୍ୟ କରିବ। ଟିପ୍ସ ନମ୍ବର 2 ହେଉଛି ଅଦା ଆଣ୍ଡ ତୁଳସୀ। ଗୋଟେ ପିସ୍ ଅଦା ଆଣ୍ଡ ସାତଟି ତୁଳସୀ ପତ୍ର 10 ବର୍ଷଠୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ବା ପିଲାମାନଙ୍କ ପାଇଁ ନିଅନ୍ତୁ। ଆଣ୍ଡ 10 ବର୍ଷଠୁ କମ୍ ପିଲାମାନଙ୍କ ପାଇଁ ତିନିରୁ ଚାରୋଟି ତୁଳସୀ ପତ୍ର ନିଅନ୍ତୁ। ତାକୁ ଭଲସେ କି ଧୋଇ ନିଅନ୍ତୁ। ଅଦା, ଯେଉଁ ଅଦା ନେଇଥିବେ, ତା'ର 1/4 ପିସ୍ ଅଦା 10 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ନିଅନ୍ତୁ। ତାକୁ ଛେଚି କରି ତା'ର ରସ ବାହାର କରିନିଅନ୍ତୁ ଏବଂ ତାକୁ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ପିଅନ୍ତୁ। ଦେଖିବେ, କିଛି ଦିନ ପିଇଲା ପରେ ଆପଣ ନିଜେ ଅନୁଭବ କରିପାରିବେ, ଆପଣଙ୍କର ଯେଉଁ ଥଣ୍ଡା, ଖାସ, ଜ୍ୱରର ପ୍ରୋବ୍ଲେମ୍ ରହୁଥିବ ଯଦି, ତା ସିଏ ମଧ୍ୟ କମିଯିବ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଏହା ବଢ଼ିବାରେ ଭଲ ସାହାଯ୍ୟ କରିବେ, ଗୁଡ୍ ବ୍ୟାକ୍ଟେରିଆକୁ ପ୍ରମୋଟ୍ କରେ। ଟିପ୍ସ ନମ୍ବର 3 ହେଉଛି ମହୁ ଆଣ୍ଡ ଗରମ ପାଣି। ପ୍ରତ୍ୟେକ ଦିନ ଗୋଟେ ହାଫ୍ ଗ୍ଲାସ୍ ପାଣିରେ 2 ଚାମଚ ମହୁ ପିଅନ୍ତୁ। ଛୋଟ ପିଲାଙ୍କୁ ହାଫ୍ ସ୍ପୁନ୍ ମହୁ ହାଫ୍ କପ୍ ପାଣିରେ ଦିଅନ୍ତୁ। ଏହାଦ୍ୱାରା, ଏହା ପିଇବା ଦ୍ୱାରା ଥ୍ରୋଟ୍ ଇନଫେକ୍ସନ୍, ଖାସ ଏସବୁରୁ ମଧ୍ୟ ରକ୍ଷା ପାଇପାରନ୍ତି, ପାଇପାରିବା ଏବଂ ଛୋଟ ପିଲାଙ୍କ ପାଇଁ ଏହା ଉଦ୍ଦିଷ୍ଟ ବିଶେଷ କରି। ଟିପ୍ସ ନମ୍ବର 4, ଆମେ ପ୍ରତ୍ୟେକ ଦିନ ତ ଡେଲି ଡାଏଟ୍ରେ କିଛି ନା କିଛି, ହଁ, ପ୍ରତ୍ୟେକ ଦିନ କିଛି ଖାଉଛେ, ଫଳ, ପରିବା, ପନିପରିବା ଏସବୁ ଖାଉଛେ। କିନ୍ତୁ ବର୍ତ୍ତମାନ କିଛି ଭିଟାମିନ୍ ସି ଯୁକ୍ତ ଫଳ, ପରିବା, ପନିପରିବା ବି ଖାଆନ୍ତୁ। ଭିଟାମିନ୍ ସିର କ୍ୟାପସୁଲ୍ ଖାଆନ୍ତୁ, ଯେମିତିକି ପିଜୁଳି, ଅମୃତଭଣ୍ଡା, ଷ୍ଟ୍ରବେରୀ ଏସବୁ ନିଅନ୍ତୁ। ଟିପ୍ସ ନମ୍ବର 5, ଉଷୁମ ପାଣି। ପ୍ରତ୍ୟେକ ଦିନ ଯଦି ଆମେ ସାତ ଥର ପାଣି ପିଉଥିବା ଦିନକୁ ପିଉଛନ୍ତି, ସେଥିରେ ଦୁଇଥର ଗରମ ପାଣି ବା ଉଷୁମ ପାଣି ଏଡ଼୍ କରନ୍ତୁ। ଏହାଦ୍ୱାରା ଗଳା ପୋଡ଼ିବା, ଥଣ୍ଡା, ସାଙ୍ଗେ ସାଙ୍ଗେ ଯେଉଁ ଥଣ୍ଡା ହୋଇଯାଏ ବର୍ଷା ଦିନରେ, ଏସବୁରୁ ମଧ୍ୟ ରକ୍ଷା ପାଇପାରିବା। ତ ଏହାକୁ ଆମର ଡେଲି ଡାଏଟ୍ରେ ଏଡ଼୍ କରିବାକୁ ମଧ୍ୟ ଟ୍ରାଏ କରନ୍ତୁ। ଟିପ୍ସ ନମ୍ବର 6 ହେଉଛି ହଳଦୀ। ହଳଦୀରେ ଆଣ୍ଟି ଅକ୍ସିଡେଣ୍ଟର ଗୁଣ ରହିଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ। ଇମ୍ୟୁନାଇଜେସନ୍, ଆମର ଯେଉଁ ଇମ୍ୟୁନିଟି ସିଷ୍ଟମ୍ ରହିଛି, ତାକୁ ପ୍ରମୋଟ୍ କରେ। ଗୁଡ୍ ବ୍ୟାକ୍ଟେରିଆକୁ ପ୍ରମୋଟ୍ କରେ ବ୍ୟାଡ଼୍ ବ୍ୟାକ୍ଟେରିଆ ସହିତ, ଭାଇରସ୍ ସହିତ ଲଢ଼ିବା ପାଇଁ। ସେଥିପାଇଁ ଗୁଣ୍ଡ ହଳଦୀ ନିଅନ୍ତୁନି ମାର୍କେଟର। ପ୍ରତ୍ୟେକ ଦିନ ଗୋଟା ହଳଦୀ ଯେଉଁ ରୁହେ, କଞ୍ଚା ହଳଦୀ, ତାକୁ ବତୁରାନ୍ତୁ ଛେଚି କରି। ସେଥିରୁ ଗୋଟେ ଚାମଚ ଉଷୁମ କ୍ଷୀର ବା ଗରମ ପାଣିରେ ପ୍ରତ୍ୟେକ ଦିନ ପିଅନ୍ତୁ। ଏହାକୁ ପିଇବା ଦ୍ୱାରା ହଳଦୀ ଡାଇବେଟିସ୍, ବ୍ଲଡ଼ ପ୍ରେସର, କ୍ୟାନ୍ସର ଏସବୁ ପାଇଁ ବି, ଏସବୁକୁ ବି କମାଇବାରେ ହେଲ୍ପ କରେ। Tips number 7, tips number 7 ହେଉଛି ହ୍ୟାପିନେସ୍। ଫ୍ରେଣ୍ଡସ୍, ଯଦି ହ୍ୟାପିନେସ୍ ପ୍ରତ୍ୟେକ ଦିନ ରଖିବା, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ହ୍ୟାପି ରହିବା, ପ୍ରତ୍ୟେକଟି ମୋମେଣ୍ଟକୁ ହ୍ୟାପି କରି ଏନ୍ଜୟ କରିବା, ତାହେଲେ ଏସବୁ ଯେଉଁ ଆମର ରହୁଛି ଇମ୍ୟୁନାଇଜେସନ୍ ସିଷ୍ଟମ୍, ମେଡ଼ିସିନ୍ କୁହନ୍ତୁ, କ୍ୟାପସୁଲ୍ କୁହନ୍ତୁ, ଇଞ୍ଜେକ୍ସନ୍ କୁହନ୍ତୁ, ଏସବୁର ଲାଭ ଆମେ ଠିକ୍ ସେ କି ଉଠାଇ ପାରିବା। ଯଦି ହ୍ୟାପିନେସ୍ ହିଁ ରହିବନି ଲାଇଫ୍ରେ, ହ୍ୟାପି ନ ରହିକି ଆମେ ଉଦାସ ରହିବା, ଷ୍ଟେବଲ୍ ରହିବାନି, ତ ଏସବୁରେ କିଛି ବି ଲାଭ ହେବନି। ସେଥିଲାଗି ହ୍ୟାପି ରୁହନ୍ତୁ, ଷ୍ଟ୍ରଙ୍ଗ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ ଆଣ୍ଡ ନିଜକୁ ଏଣ୍ଟରଟେନ୍ କରିବା ପାଇଁ, ନିଜକୁ ବିଜି ରଖିବା ପାଇଁ ଟ୍ରାଏ କରନ୍ତୁ।